देशी दही सहित अँला रस मिसाई सेवन करନ୍ତୁ। ଶ୍ୱାସ ବା ଆଜ୍ମା ଅଁଳା ମଞ୍ଜି ଚୂର୍ଣ୍ଣ ସହିତ ମିଶାଇ ଚାଟିବାକୁ ହୁଏ। ଏହା ବ୍ୟତୀତ ଅଁଳା ଓ ତାର ମଞ୍ଜିକୁ ଏକତ୍ର 12 ଘଣ୍ଟା ପାଣିରେ ଭିଜାଇ ପ୍ରାତଃକାଳେ ପାନ କରିବା ଉଚିତ। ନାକରୁ ରକ୍ତ ପଡ଼ିଲେ ଦୈନିକ 3 ରୁ 4 ଥର ଅଁଳା ରସ ପାନ କରନ୍ତୁ କିମ୍ବା ତାକୁ ଅଁଳା ରସକୁ ଘିଅରେ ଭାଜି ପାଣିରେ ଭାଜି ବାଟି ମୁଣ୍ଡରେ ଲେପ ଦେଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ। ମୁଣ୍ଡରୁ ବାଲ ଝଡ଼ିଲେ ଅଁଳା ରସ ମିଶାଇ ସେବନ କରନ୍ତୁ କିମ୍ବା ଅଁଳାକୁ ବାଟି ମୁଣ୍ଡରେ ଲେପନ କରନ୍ତୁ। ଅଁଳା ଗୁଡ଼ ସମ ପରିମାଣରେ ନେଇ ସେବନ କଲେ କେଶ ଉପୁଡ଼ିବା ବନ୍ଦ ହୁଏ। आशा करी भिडियोटी निहाती भावे भल लगी जदि भल लगे लाइक करनियंतु साथी सेयार करनियंतु और आम चैनल को सब्सक्राइब कर बेल आइकन को दबा